ଆଇପିଏଲରେ ହାଇଦ୍ରାବାଦ ଏବଂ ଗୁଜୁରାଟ ଏହି ଦୁଇ ଦଳ ପରସ୍ପରକୁ ଭେଟିଛନ୍ତି। ଏହି ମ୍ୟାଚ୍ ହାଇଦ୍ରାବାଦର ପଞ୍ଚମ ମ୍ୟାଚ୍ ହୋଇଥିବା ବେଳେ ଗୁଜୁରାଟର ଚତୁର୍ଥ ମ୍ୟାଚ୍। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ମ୍ୟାଚ୍ ବିଷୟରେ କହିବୁ, ତାହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚ୍ରେ ଗୁଜୁରାଟ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ଆସିଥିଲା। ହାଇଦ୍ରାବାଦର ଖେଳାଳି ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ପ୍ରଥମେ ଖେଳିବାକୁ ଆସିଥିଲେ। ହେଡ୍ 8 ରନ୍ କରି ସିରାଜଙ୍କ ବଲରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଅଭିଷେକ ଶର୍ମା ମଧ୍ୟ ସିରାଜଙ୍କ ବଲରେ ମାତ୍ର 18 ରନ୍ କରି ଆଉଟ୍ ହୋଇଥିଲେ। ନୀତିଶ ରେଡ୍ଡୀ ସର୍ବାଧିକ 31 ରନ୍ କରିଥିଲେ। ହାଇଦ୍ରାବାଦ ଦଳର ଖେଳାଳିମାନେ ବିଶାଳ ସ୍କୋର କରିବା ଲକ୍ଷ୍ୟରେ ଖେଳୁଥିଲେ, କିନ୍ତୁ ନିଜର ୱିକେଟ୍ ଜଲଦି ହରାଇଥିଲେ। ଗୁଜୁରାଟ ଦଳର ବୋଲର ମହମ୍ମଦ ସିରାଜ ଘାତକ ବୋଲିଂ କରିଥିଲେ। ସିରାଜ 4 ଓଭରରେ ମାତ୍ର 17 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ, ଯାହା ଫଳରେ ହାଇଦ୍ରାବାଦ ଦଳ 20 ଓଭରରେ 8ଟି ୱିକେଟ୍ ହରାଇ 152 ରନ୍ କରିଥିଲା। ଏହାପରେ ଗୁଜୁରାଟ ଦଳ ଏହି 153 ରନ୍ର ପିଛା କରିବା ଆରମ୍ଭ କରିଥିଲା। ଗୁଜୁରାଟ ଦଳ ପକ୍ଷରୁ ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ ଖେଳିବାକୁ ଆସିଥିଲେ। ସାଇ 5 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବଟଲର କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ଏହାପରେ ୱାଶିଂଟନ ସୁନ୍ଦର ଆସି ପାଳି ସମ୍ଭାଳିଥିଲେ। ୱାଶିଂଟନ ସୁନ୍ଦର 29 ବଲ୍ ଖେଳି 5ଟି ଚୌକା ଏବଂ 2ଟି ଛକା ବଳରେ 49 ରନ୍ର ଏକ ଦ୍ରୁତ ଇନିଂସ ଖେଳିଥିଲେ। ୱାଶିଂଟନ ସୁନ୍ଦର 49 ରନ୍ କରି ଆଉଟ୍ ହେଲା ପରେ ରଦରଫୋର୍ଡ 35 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କ ସହିତ ଶୁଭମନ ଗିଲ୍ 43ଟି ବଲ୍ ଖେଳି 9ଟି ଚୌକା ବଳରେ 61 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ, ଯାହା ଫଳରେ ଗୁଜୁରାଟ ଦଳ 16 ଓଭର 4ଟି ବଲରେ 3ଟି ୱିକେଟ୍ ହରାଇ 153 ରନ୍ କରିଦେଇଥିଲା। ଏହି ମ୍ୟାଚ୍ରେ ଗୁଜୁରାଟ ଦଳ 7 ୱିକେଟରେ ହାଇଦ୍ରାବାଦକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଗୁଜୁରାଟ ଦଳର ବୋଲର ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଏବଂ ଶୁଭମନ ଗିଲ୍ ଓ ୱାଶିଂଟନ ଜବରଦସ୍ତ ପ୍ରହାର ବଳରେ ଗୁଜୁରାଟ ଦଳ 7 ୱିକେଟରେ ବିଜୟ ଲାଭ କରିଛି।